ବୁଝିଲ ଶଙ୍କରା ମହାନ୍ତି, ମୁଁ ବହୁତ ଜାଲିଆ ଦେଖିଛି, ରାଣ୍ଡି ପୁଅ ଅନ୍ତା ଦେଖିଛି, ମିଛୁଆ ରାଧୁଆ ଦେଖିଛି, ହେଲେ ତମ ଭଳିଆ ଜି ମରା ଶଙ୍କରା ଦେଖିନି। ବାହାଘର ପାଇଁ କଥା ଦେଇ ସାରି ବେଦି ଉପରେ ହାତ ଗଣ୍ଠି ପଡିଲା ବେଳକୁ ତମେ ଯାଦୁ କଥା ଉଠଉଛ। ଛି, ଏଟା କିସ ଦମନ ବାବୁ। କିନ୍ତୁ ମନେ ରଖ, ତମ ଉପରେ ଭରସା ବିଶ୍ୱାସ କରି ମୁଁ ମୋ ଭଉଣୀ ଆଜି ତମ ଘରକୁ ପଠଉଛି। ଆଉ ଯଦି କୋଉଦିନ ତା ଆଖିରେ ଲୁହ ଆସେ ତ ତମ ଲୁଙ୍ଗି ଖୋଲିକି ବାଡେଇବି। ପୁରୋହିତ ମନ୍ତ୍ର ପଢ। ବର ଆସିଛି କନ୍ୟା ପାଖକୁ, ବାହାଘର ହଉଛି ବେଦିରେ।